ଯାହାର ଭଗବାନଙ୍କ ଉପରେ ଭରସା ଏବଂ ନିଜ ଉପରେ ବିଶ୍ୱାସ ଅଛି ତାକୁ ସଂସାରରେ କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ ତାକୁ ରାତି ଛୋଟ ଲାଗେ, ଯାହାକୁ ସ୍ୱପ୍ନ ପୂରା କରିବାକୁ ଭଲ ଲାଗେ ତାକୁ ଦିନ ଛୋଟ ଲାଗେ। ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଜୀବନ ହେଉଛି ଏକ ଛୋଟ ବ୍ୟବଧାନ। ତେଣୁ ଏହି ବ୍ୟବଧାନ ମଧ୍ୟରେ ଖୁସି ହେବା, ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିବା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବା। ନଇଁଯିବା ନମ୍ରତାର ପରିଚୟ ଦେଇଥାଏ, କିନ୍ତୁ ଭୁଲ ନଥାଇ ବିନା ଆବଶ୍ୟକତାରେ ବାରମ୍ବାର ନଇଁବାରେ ନିଜର ଆତ୍ମସମ୍ମାନ ମଧ୍ୟ ହାନି ହୋଇଥାଏ। ସବୁବେଳେ ଶୂନ ଭଳି ହେବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଶୂନର ତ କୌଣସି ମୂଲ୍ୟ ନଥାଏ, କିନ୍ତୁ ସେ ଯାହା ସହିତ ମିଶିଯାଏ ତାର ମୂଲ୍ୟ ନିଶ୍ଚିତ ବଢାଇ ଦେଇଥାଏ। ଅସମୟରେ ସହାନୁଭୂତି ଦେଉଥିବା ଲୋକଟି ନୁହେଁ, ବରଂ ଅସମୟରେ ଆପଣଙ୍କ ସାଥିରେ ରହିଥିବା ଲୋକଟିକୁ ହିଁ ଜୀବନର ପ୍ରକୃତ ବନ୍ଧୁ ବୋଲି କୁହାଯାଏ। ଶିକ୍ଷିତ ହେବାର ମାନେ ନୁହେଁ ଯେ କୌଣସି ସ୍କୁଲ କଲେଜରୁ ପଢି ବହୁତ ନମ୍ବର ରଖି କାହାକୁ ପ୍ରମାଣ ଦେବା। ପ୍ରକୃତ ଶିକ୍ଷିତ ହେବାର ଅର୍ଥ ତ ନିଜ ଜୀବନରେ ଆମର କଥା କହିବାର ଶୈଳୀ, ଆମର ବ୍ୟବହାର, ଆମର ଭାଷା, ଆମର ଚିନ୍ତାଧାରା କେତେ ପରିମାଣରେ ଲୋକଙ୍କୁ ଆଦୃତ ହୋଇପାରୁଛି।